प्रथम नाटक मत नाट्यकार भाव स्वीकृति देला धौली गणनाट्य कथा रहा काल काल को तापरे धौली कहई मनरे मोबल कर शिवानी कहानी लगुच नुआ बाघार कहानी कांची आखि लुचेई एवं तो ना मो ना दे जोड़ी जहाँ लगातार दि वर्ष धरी ओडिशार श्रेष्ठ नाटक है आम राइटर डायरेक्टर सम्मान पाइलु दि भाई आउ कोणार्क दैतरी पंडा बाहा होमती कहानी के शुणी बाहा नाटक लिखला बेले नाटक लिखला बेले जोड़िए गामुछा दी कड़े दीटा जंघरे जोड़िए गामुछा थुआ हेथ फ्रेंड शासन को आम आज भिजिट करवा गोटे होम टूर विशेषकर भुवन मटीर जड़े तारका आज कोहिनूर हीरा कहले भी से अत्युक्ति हेनी आम बर्तमान साक्षात करवा गुरु प्रसाद मिश्र गुरु सारंकर बासभवन या हूँ आउ गोटे घर सेकेंड घर आम गोटे घर देखी थे ये हूँ सेकेंड घर आई घर विशेषकर जित्रा जगतर विशिष्ट नाट्यकार जहाँ लेखनी मुनर के हिट नाटक झरी पड़ी आपण मान हृदय सतेज अच्छी आज मध्य आपने खोजुंट विभोर हो जाती संलाप शुणापर आपण को आखि लुह छल छल हो जाए से नाट्यकार अप्रतिद्व नाट्यकार आज युव नाट्यकार से आरंभ आज पर्यटन एजावत केते से हिट आपण मान भेटी देखते नाट्यकार श्री गणेश राउत सर अच्छा जोड़ी जी कि गुरुप्रसाद सर गुरु मिश्र और गणेश राउत आम सहित ढेर सारा कथा हाँ आश्चित भाव में भिडियोटी भल लगे मोर आशा और विश्वास तेणु आपने स्कीप करूँ शेष पर्यटन देखु आलपा दिंतु आपण मतामत ते कमेंट सेक्शन में कमेंट कर जहां तो काले भाई जीवा बॉबी भाई काले भाई आज दिज मेम्बर आसे मैंने खुशी लगे ना बॉबी भाई जेहेतु सारंकर मुझे शुणी क्लासिक पार्टी जो सार नाटक देते से तुम अभिनय करें रूम बस आस प्रथम नाटक किशोर खंडवाल गणेश राउत सार नाटक हूँ क्लासिक गणनाट्यर काल है आज मो कपाल रेखा काल है आज मो कपाल रेखा से तुम अभिनय कौन थी कैरेक्टर कैरेक्टर इन्स्पेक्टर राजेन्द्र महां नेगेटिव ना पॉजिटिव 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 मर्डर केस को इन्वेस्टिगेशन कर लास्ट पर्यंत शेष पर्यंत सारंकर को नाटक रे काम करछो तमे मो सारंकर सेई काल हला आज कपाल रेखा तापर कोणार्क रे मनुष्य देखले डर लागुची सेकेंड नाटक भी कोणार्क प्रथम एंट्री कला पर प्रथम नाटक पहिला दैत्री पंडा बा होची अवश्य सेटा मोर प्रॉक्सी पार्ट थिला किंतु कैसेट रे तमोर अभिनय अछि ना कैसेट रे अभिनय अछि राइट जे मान देखुछन नाटक मस्त सार केमिति नाटक लिखुं बर्तमान आम सार देखा है विजुअल देखा सार अचानक देख सार से भितर अच्छा बबे जे आस भाई तुम्हें जो नाटक कथा कहते हे देख से मनीष देखने डर लगुच पोस्टर मैंने स्मृति टाइप रखी भाई ए देख आ गोटे नाटक दैतरी पंडा बाहा कोणार्क गणनाट्य जहाँ आम अनुष्ठान नाटक देखे आम गर्व लगे आम छाती कुंडे मुंड वेलकम बैक टू माय चैनल अंकर कृष्ण कुमार फ्रेंड्स एक दमदार ब्लॉग्स कहीं फर्स्ट टाइम मुझे भावुची आपड़ी भिडियो के देखी नए जेहेतु चर्चित जोड़ी नाट्यकार एवं निर्देशक यात्रा जगत में गोटे पर गोटे हिट नाटक भेटे अपूर्व जोड़ी बहुचर्चित जोड़ी सब नाट्य अनुष्ठान प्रत वर्ष हिट नाटक थाए से ही जोड़ी आपण मान प्रिय जोड़ी नाट्यकार गणेश राउत एवं प्रिय निर्देशक युव निर्देशक जे कि आज जेनेसन जे युवपीढ़ी मान जे प्रेरणादायक गडफादर किए किए कहते गुरु मिश्र गणेश राउत और गुरु मिश्र सर को से जोड़ी को मीट करवा सर उभयू स्वागत कर चैनल को धन्यवाद सर यही वर्ष आपण जोड़ी कौ नाटक यात्रा प्रेमी मैंने देखा पाइबे कौ कौ अनुष्ठान कौन कौन नाटक रही सर यात्रा स्वर्ण महल देखा पाइबे राजा घर कथा मन रखि था एवं एवर्ष नुआक गढ़ी उठा यात्रा दुर्गा मंदिर से देखिए मोर संदेही सिंदूर लेखनी मुनरु जिते बड़े प्रथम संलाप बाहर ला प्रथम नाटक केमती कौन आप मनस्थ कले जो मुझे नाट्यकार हे आउ कौन नाटक थिला प्रथम नाटक मोर प्रथम नाटक थिला कथा रहिला काल काल को धौली बहुत चर्चित नाटक
ଏବଂ ସେ ଗୋଟେ ରେଡ଼ିଓ ନାଟକ ମାନେ ମୁଁ ତାକୁ ଗୋଟେ ରେଡ଼ିଓ ପ୍ରତିଯୋଗିତାକୁ ପଠାଇଥିଲି ସେ ନାଟକଟି ଏବଂ ସେଠି ଭଲ ଆଦୃତ ହେଲା, ତୃତୀୟ ସ୍ଥାନରେ ରହିଲା ସର୍ବଭାରତୀୟ ସ୍ତରରେ। ମୁଁ ସେଇଆକୁ ମନସ୍ଥ କଲି ଯେ ସେଇ ଲେଖାଟିକି ସେଇ ନାଟକଟାକୁ ରେଡ଼ିଓ ନାଟକଟାକୁ ଅଧଘଣ୍ଟିଆ ନାଟକଟାକୁ ମୁଁ ଗୋଟେ ପୂର୍ଣ୍ଣ ଯାତ୍ରା ନାଟକ କରିବି ଏବଂ କରିଥିଲି ମଧ୍ୟ, ଯାହା ଓଡ଼ିଶାରେ ବହୁ ଦର୍ଶକ ତାକୁ ଆଦର କରିଛନ୍ତି, ମନେ ରଖିଛନ୍ତି ଏବଂ ସେ ଗୋଟେ ଚର୍ଚ୍ଚିତ ନାଟକ, କେଉଁ ବୟସରେ ସୀମାବଦ୍ଧ ନୁହଁ, ଯେତେ ଦିନ ଦେଖିବି ନୂଆ ନୂଆ ଲାଗିବ, ସେଥିପାଇଁ ତାର ନାଁ କଥା ରହିଗଲା କାଳ କାଳ। ଆପଣଙ୍କ ପ୍ରଥମ ନାଟକ କଥା ରହିଗଲା କାଳ କାଳକୁ, ମାନେ ପ୍ରଥମ ନାଟକର ହିଁ ହିଟ୍। ଏଯାବତ୍ ଅନେକ ନାଟକରେ ସାର୍ କାମ କରିଛନ୍ତି, ସାର୍ଙ୍କର ଲେଖନୀ ମୁନରୁ ଝରିଥିବା ଅନେକ ନାଟକ ହିଟ୍ ହେଇଛି ଅଲରେଡ଼ି, ଆପଣମାନେ ବି ଜାଣିଛନ୍ତି ଡେଫିନେଟଲି। ତ ସାର୍ ଆପଣ ଯଦି ସେୟାର କରିବେ କେଉଁ କେଉଁ ନାଟକଟି ଆପଣଙ୍କୁ ଆପଣଙ୍କ ପରିଚିତ କରାଇଛି, ଅଧିକା ପ୍ରସିଦ୍ଧି ଲାଭ କରିଛି, ଆପଣଙ୍କୁ ଆତ୍ମସନ୍ତୋଷ ଦେଇଥିବା ନାଟକ ଯାତ୍ରା ଜଗତର? ପ୍ରଥମ ନାଟକ ମୋତେ ନାଟ୍ୟକର ଭାବେ ସ୍ୱୀକୃତି ଦେଲା ଧଉଳି ଗଣନାଟ୍ୟ କଥା ରହିଲା କାଳ କାଳକୁ। ତାପରେ ଧଉଳିର କହଳି ମନରେ ମୋବଲ କର, ଶିବାନୀର କାହାଣୀ ଲାଗୁଛି ନୂଆ, ବାଘାର କାହାଣୀ କାଞ୍ଚି ଆଖିଲୁ ଯେଇ ଏବଂ ତୋ ନାଁରେ ମୋ ନାଁ ଦେଇଛି ଯୋଡ଼ି, ଯାହା ଲଗାତାର ଦୁଇ ବର୍ଷ ଧରି ଓଡ଼ିଶାର ଶ୍ରେଷ୍ଠ ନାଟକ ହେଲା ଏବଂ ଆମେ ମଧ୍ୟ ରାଇଟର ଡିରେକ୍ଟର ସମ୍ମାନ ପାଇଲୁ ଦୁଇ ଭାଇ। ଆଉ କୋଣାର୍କର ଦୈତାରୀ ପଣ୍ଡା ବାହା ହେଉଛି, ଏମିତି କାହାଣୀ କେବେ ଶୁଣିନି, ବାହା ବଜାର, ଏମିତି ଅନେକ ଅନେକ ନାଟକ ମୋତେ ଲୋକଙ୍କ ଦର୍ଶକଙ୍କ ପାଖରେ ବାନ୍ଧି ରଖିଛି। ସାର୍ ବର୍ତ୍ତମାନ ଗୁରୁ ସାର୍ଙ୍କ ପ୍ରତିକ୍ରିୟା, ସାର୍ ଆପଣ ପ୍ରଥମେ ଯେତେବେଳେ ଯୋଗାଯୋଗ କଲେ ଆପଣଙ୍କ ଭିତରେ ଯୋଡ଼ି ଗଢ଼ି ଉଠିଲା, ସମ୍ପର୍କ ରିଲେସନ୍ସିପ୍ କେମିତି କ'ଣ ଆପଣଙ୍କର ସମ୍ପର୍କ ଗଢ଼ି ଉଠିଥିଲା? ସେଇଟା ଗୋଟେ ଅଲଗା କଥା। ମୁଁ ନାଟକ କରିଥାଏ ଧଉଳି ଗଣନାଟ୍ୟରେ, ପ୍ରଥମ ବର୍ଷ ନାଟକ କରିଛି ମୁଠାଏ ସପନ ମୁଠାଏ ପାଉଁଶ, ଦ୍ୱିତୀୟ ବର୍ଷ ସେ ବର୍ଷ ମଧ୍ୟ ସାର୍ଙ୍କର ଗୋଟେ ନାଟକ ଚାଲିଥିଲା ସେଠି କିଶୋର ସାର୍ଙ୍କ ସହିତ। ତାପରେ ଦ୍ୱିତୀୟ ବର୍ଷ ମୁଁ କଲି ବେଇମାନ ସ୍ୱାମୀ, ସାର୍ କରୁଥିଲେ ସୀତା ବାନ୍ଧୁଛି ସେଠି ଭଲ। ଦୁଇ ବର୍ଷ ପରେ ନିଜେ ପ୍ରଯୋଜକ ଧଉଳି ଗଣନାଟ୍ୟ ହିମାଂଶୁ ଶେଖର ଦେଓ ମୋତେ ପ୍ରସ୍ତାବ ଦେଲେ, କହିଲେ ଆପଣ ଏଥର ନିର୍ଦ୍ଦେଶନା ଦେବେ। ମୁଁ କହିଲି ନାଟକ କିଏ ଲେଖିବ? ନା ନାଟକ ଆମର ହିଟ୍ ନାଟ୍ୟକାର ଗଣେଶ ରାଉତ। ମୋତେ ଭାରି ଖୁସି ଲାଗିଲା, ଗଣେଶ ଭାଇଙ୍କ ନାଟକ ମୋତେ ଭାରି ଭଲ ଲାଗେ। କିଶୋର ମହାପାତ୍ର ଅନ୍ତୋ ଝାଙ୍କ ପରେ ଯଦି କାହା ନାଟକ ମୋତେ ଭଲ ଲାଗେ ସେଟା ହେଲା ଗଣେଶ ରାଉତ, କାରଣ ବହୁତ ସୁନ୍ଦର ଲେଖା, ଡାଇଲଗ୍ ଦମଦାର, ଡାଇଲଗ୍ ଦମଦାର ଷ୍ଟୋରୀ କରନ୍ତି। ମୋତେ ଟିକେ କୁତୁକୁତୁ ଲାଗୁଥିଲା ଗଣେଶ ଭାଇଙ୍କ ସହିତ ନାଟକ ଖଣ୍ଡେ କରିବା। ଏମିତି ହେଲା, ଫାଇନାଲ୍ ହେଲା। ଫାଇନାଲ୍ ହେଲା ପରେ ମୁଁ ଗଲି ଗଣେଶ ଭାଇଙ୍କ ଘରକୁ ପଟ୍ଟାମୁଣ୍ଡି। ଆପଣ ଯାଇଥିଲେ ପଟ୍ଟାମୁଣ୍ଡି, ମୋଟରସାଇକେଲ ଧରିକି ପଳେଇଲି ଆଉ। ମୁଁ ପଟ୍ଟାମୁଣ୍ଡିକି ଆସିଲି, ଆଉ ପଟ୍ଟାମୁଣ୍ଡେଇ ଛକରୁ ଭାଇ ମୋତେ ଘରକୁ ନେଇଗଲେ, କାରଣ ମୁଁ ଘରଟା ପାଇବିନି ନା, ପଟ୍ଟାମୁଣ୍ଡେଇ ପର୍ଯ୍ୟନ୍ତ ପଳେଇଲି ମୋଟରସାଇକେଲ। ସେଠୁ ଆମେ ବୋଧେ ସାତ ଦିନ ରହିଲୁ ସେଠି। ଭାରି ପବନ ହୁଏ, ବଢ଼ିଆ ପବନ, ସନ୍ଧ୍ୟାବେଳେ ଭାରି ପବନ ହୁଏ। ଗପ ଡିସ୍କସନ୍ ହେଲା, ଖିଆ ପିଆ ହେଲା, ସବୁଦିନ ଦେଶୀ କୁକୁଡ଼ା ମଟନ ଖିଆ ହେଲା, ମାଛ ଭାଇ ବଢ଼ିଆ ରୋଷେଇ କରିକି ଦିଅନ୍ତି ଖାଇବା ପାଇଁ, ଡିସ୍କସନ୍ ହେଲା ଏବଂ ସେଇଠୁ ଗୋଟେ ଭଲ ନାଟକ ବାହାରିଥିଲା ନୂଆ କାହାଣୀ। ପ୍ରଥମ ଯୋଡ଼ିର ନାଟକ ହେଲା ନୂଆ କାହାଣୀ। ନୂଆ କାହାଣୀ ନାଟକଟି ବହୁତ ଆଦୃତ ଲାଭ କରିଥିଲା। ସେତେବେଳେ ଧଉଳି ଗଣନାଟ୍ୟଟି ଫସି ଯାଇଥିଲା, ତଥାପି ଦିନେ ମୁଁ ରାତିରେ ଶୋଇଛି, ତିନିଟା ସାଢ଼େ ତିନିଟା ବେଳକୁ ଫୋନ୍ ଆସିଲା ଜଟଣୀ, ଜଟଣୀ ଜଟଣୀ ଜଟଣୀରେ ଯେଉଁ ହୁଏ ଗଣେଶ ପୂଜା, ବଡ଼ ବଡ଼ ପାର୍ଟି ସବୁ ପଡ଼ିଛନ୍ତି, ବିଶ୍ୱ ରଙ୍ଗମହଲ, ବାଘାଯତୀନ, ଆଉ ଧଉଳି ଗଣନାଟ୍ୟ, ଆଉ ଗୋଟେ କିଏ ପଡ଼ିଥାଏ ମୋର ମନେ ନାହିଁ। ଫୋନ୍ ଆସିଲା ଦର୍ଶକଙ୍କ ଫୋନ୍, ଦର୍ଶକଙ୍କ ଫୋନ୍ ରାତି ତିନିଟା ପାଖକୁ ଆସିଲା। ଆପଣଙ୍କ ପାଖକୁ ନା ସାର୍? ମୋ ପାଖକୁ ଆସିଥିଲା। ଭାରି ମାନେ ଉଚ୍ଚ ପ୍ରଶଂସା କଲେ, ମୁଁ କହେ ମୋତେ ଖୁସି ଲାଗିଲା, ନୂଆ ନୂଆ ପ୍ରଶଂସା ଶୁଣିବା ପାଇଁ ଭାରି ଭଲ ଲାଗେ, ଏବଂ ନାଟକର ସଫଳତାକୁ ନେଇକି ଆହୁରି ବେଶୀ ଖୁସି ଲାଗିଲା। ସେତେବେଳେ ଧଉଳି ଗଣନାଟ୍ୟରେ ଏମିତି କେହି ଷ୍ଟାର କାଷ୍ଟ ନଥିଲେ, ଧଉଳି ଟିକେ ଖସି ଯାଇଥିଲା ତଳକୁ, ତଥାପି ନାଟକରେ ସେ ସମସ୍ତଙ୍କୁ ସେଠି ହରାଇଦେଲା।
ଏବଂ ସେଇ ନାଟକଟାକୁ ଦେଖି ସାରିଲା ପରେ ମୋତେ ବାଘା ଯତୀନରୁ ଅଫର୍ ଆସିଲା। ନାଟକ କିଏ କରିଛି ଗୁରୁ ମିଶ୍ର କେହି ଜାଣିନଥିଲେ, ସେମାନେ ପଚାରିକିରି ବୁଝିଲେ କିଏ କରିଛି କିଏ କରିଛି। ସେ ବାଘା ଯତୀନରେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରସେସ୍ରେ ଚାଲିଲା। ଦୀର୍ଘ ଦିନ ଧରିକି ଆମେ ନାଟକ କଲୁ। ଗଣେଶ ଭାଇଙ୍କ ବିଷୟରେ ମୁଁ ଏତିକି କହିବି, ତିଥି ବାର ନକ୍ଷତ୍ର ଦେଖି ଏକୋଇଶିଆ ଦିନ ଜ୍ୟୋତିଷର ଗଣନା ଅନୁସାରେ ପିତାମାତା ନାମକରଣ କରିଥାନ୍ତି। ବେଳେବେଳେ ନାମକରଣ ଭୁଲ ହେଇଯାଏ, ମାନେ ବ୍ୟକ୍ତି ଚରିତ୍ର ଯାହା ନାଁଟା ସେୟା ହେଇନଥାଏ। କିନ୍ତୁ ଇଏ ଏମିତି ଜଣେ ବ୍ୟକ୍ତିତ୍ୱ ଗଣେଶ ରାଉତ, ପୂର୍ବରୁ ଶ୍ରୀ ଲାଗୁଛି ଶ୍ରୀ ଗଣେଶ, ତାଙ୍କର ତିଥି ବାର ନକ୍ଷତ୍ର ସବୁ ଠିକ୍ ଥିଲା, ସବୁ ଠିକ୍ ଅଛି। ବାପାମାନେ ବହୁତ ବଢ଼ିଆ ନାଁ ଦେଇଛନ୍ତି। ଗଣେଶ ହେଲେ ଜ୍ଞାନର ଦେବତା, ରାଇଟ୍? ଗଣେଶ ରାଉତ ହେଲା ଜ୍ଞାନ ଲିପ୍ସୁ ଏବଂ ଜ୍ଞାନୀ, ଚମତ୍କାର ଷ୍ଟୋରି କରନ୍ତି, ଚମତ୍କାର ସଂଳାପ, ଏବଂ ସବୁପରେ ଗୋଟିଏ କଥା, ଗୋଟେ ଭଲ ମଣିଷ। ଆଜିକା ଡେଟ୍ରେ ଏମିତିଆ ମଣିଷ ପାଇବା ବିରଳ ବିରଳ। କେବେ କାହା ସହିତ ପ୍ରତିଦ୍ୱନ୍ଦ୍ୱିତା କରିନାହିଁ, କେବେ କାହାର ଅହିତ ଚିନ୍ତା କରିନାହିଁ। ନିଜ ନାଟକକୁ ଦେଖିକି ଯେତିକି ଖୁସି, ଅନ୍ୟର ଭଲ ନାଟକ ଦେଖିଲେ ଆହୁରି ଖୁସି ହୁଅନ୍ତି। ଆମ ଘରେ ସେ ବର୍ତ୍ତମାନ ଗୋଟେ ଘରୋଇ ମେମ୍ବର। ବର୍ତ୍ତମାନ ମୋ ମାଆକୁ ଯଦି ପଚରାଯାଏ, ସେ କହିବ ମୋର ଚାରି ପୁଅ, ଦୈତାରୀ ପଣ୍ଡା, ଗଣେଶ ରାଉତ, ଦେବାଶିଷ ମିଶ୍ର, ଗୁରୁପ୍ରସାଦ ମିଶ୍ର, ଚାରୋଟି ପୁଅ। ମାନେ ସମାଜ ପାଇଁ ଗୋଟେ ଅନନ୍ୟ ଉଦାହରଣ, ଏଭଳିଆ ବ୍ୟକ୍ତିତ୍ୱ। ଆଜିକା ଡେଟ୍ରେ ମୁଁ ତାଙ୍କୁ ବେଳେବେଳେ ବିଗିଡ଼େ ମଧ୍ୟ, ଏ ଭାଇ ତୁମେ ଏତେ ସରଳ ହେଲେ ଚଳିପାରିବୁନି ଆଜିକା ଦୁନିଆରେ 2023 ମସିହା ଚଳିପାରିବୁନି, ଏତେ ସରଳ। ସରଳତାର ଶେଷ ସୀମା ମଣିଷ ଟିକେ ପର୍ସନାଲିଟି ପୁରା ସାର୍ ମେଣ୍ଟେନ୍ କରୁଛି, ବହୁତ ବହୁତ। ଅନ୍ୟର ଦୁଃଖରେ କାନ୍ଦି ପକେଇବ, ଅନ୍ୟର ଦୁଃଖରେ ହସି ପକେଇବ। ନାଟକ ଲେଖିଲା ବେଳେ ନାଟକ ଲେଖିଲା ବେଳେ ଯୋଡ଼ିଏ ଗାମୁଛା, ଦୁଇ କଡ଼େ ଦୁଇଟା ଜଙ୍ଘରେ ଯୋଡ଼ିଏ ଗାମୁଛା ଥୁଆ ହେଇଥିବ। ଆମେ ଯେତେବେଳେ ଦେଖୁଛୁ, କବାଟଟାକୁ ଟିକେ ଖୋଲିଦେବି, ଦେଖିବି କାନ୍ଦୁଛି କି ନାହିଁ। ଯଦି କାନ୍ଦୁଥିବ ମୋର ଆଉ ଡିଷ୍ଟର୍ବ କରେନି, ମୁଁ ପଳେଇ ଯାଏ। ଆପଣଙ୍କ ରିଆକ୍ସନ୍ କ'ଣ ଥାଏ ସେଇ ସମୟରେ? ମୁଁ ଜାଣିଛି ସେ ସିନ୍ଟା ନିଶ୍ଚିତ ହେଇଥିବ 100%। ମୋର ପ୍ରଥମ ଡିରେକ୍ଟର କିଶୋର ଖଣ୍ଡୁଆଳ, ସେ ମୋତେ କହନ୍ତି ଯେ ସେଟା ତ କାନ୍ଦିନୁ, ଆଉ ଇଏ ସିନ୍ଟା ମୁଁ ଆଉ ପଢ଼ିବିନି, ଯା ତୋ କାନ୍ଦ ଶୁଣିଲେ ଏଟା ଓକେ, ନାଟକ ହିଟ୍ ହବ। ତାର ସମାନ ଅନୁଭୂତି ବି, ସମାନ ମତ ବି ଗୁରୁର, ଯେ ମୁଁ କାନ୍ଦିଲେ ମାନେ ମାନେ ଭଲ ସିନ୍ଟା ଭଲ ହୁଏ। ସେ କାନ୍ଦିବାଟାରେ ଛଳନା ନଥାଏ, ସେ କାନ୍ଦିବାଟା ସ୍ୱତଃସ୍ଫୁତ ଭାବରେ ତାଙ୍କ ଶବ୍ଦ ତାକୁ କନ୍ଦାଏ, ସେ ଦୃଶ୍ୟ ତାକୁ କନ୍ଦାଏ, ସେ ଭାବକୁ ସେ ପଳେଇ ଯାଇକି ଲେଖନ୍ତି। ଯେତେବେଳେ ତୁମେ ଗୋଟେ ଭାବକୁ ଯାଇକି ଗୋଟେ କାମ କରିବ, ସେ କାମଟା ନିଶ୍ଚିତ ଭାବରେ ଭଲ ହେବ। ମୁଁ କହୁଛି ଦର୍ଶକ କାନ୍ଦିବେ ଏମିତି କେମିତି, କିନ୍ତୁ ମୋ ଆଖିରେ ଲୁହ ନାହିଁ। ମୁଁ ପଢ଼ିଲେ ସେ ସିନ୍ରେ ମୋ ଆଖିରେ ଲୁହ ବାହାରୁନି, ତାହେଲେ ତମ ଆଗରୁ କେମିତି ଲୁହ ବାହାରିବ? ସାର୍, ଆପଣ ଯେଉଁ ଏଇ ଯେଉଁ ସଫଳ ହିଟ୍ ନାଟକ, ଏହାର ସଫଳତାର ମାନେ ଶ୍ରେୟ କିଏ ପାଇବେ? ଏ ନାଟକ ସଫଳତାର ଶ୍ରେୟ ପ୍ରଥମେ ଭଗବାନଙ୍କୁ, ଦ୍ୱିତୀୟରେ ଦର୍ଶକଙ୍କ ପାଇଁ ନାଟକ ହିଟ୍, ତୃତୀୟରେ ନିର୍ଦ୍ଦେଶକଙ୍କର ଯେଉଁ ନିଖୁଣତା, ନା ଗପ ଭିତରେ କ'ଣ ରହିଛି ଦୋଷ ତ୍ରୁଟି, ତାକୁ ନାଟ୍ୟକାରଟିଏ ସେ ଭାବପ୍ରବଣ, ତାକୁ ସବୁ ଭଲ ଲାଗେ। କିନ୍ତୁ ନିର୍ଦ୍ଦେଶକଟିଏ ସେ ବାଛେ ଏଥିରେ କେଉଁଟା ଭଲ କେଉଁଟା ଖରାପ, କେଉଁଟା ରହିଲେ ଆମର ନାଟକ ପାଇଁ ଉପକାରୀ ଏବଂ ଦରକାରୀ। ତେଣୁ ମୁଁ ପ୍ରଥମେ ଗୋଟେ ଭଲ ନାଟକ ପାଇଁ ଭଲ ନିର୍ଦ୍ଦେଶକର ଭୂମିକା ବେଶୀ, ତେଣୁ ନିର୍ଦ୍ଦେଶକ ଶ୍ରେୟ ନେବା ଉଚିତ। ନାଟ୍ୟକାର ତ ଲେଖିବା ତା'ର ଧର୍ମ, ସମସ୍ତେ କହନ୍ତି ନାଟ୍ୟକାର ହେଉଛନ୍ତି ନାଟକର ସ୍ରଷ୍ଟା, ଆଉ ନିର୍ଦ୍ଦେଶକ ତାକୁ ଟିକେ ଜୀବନ୍ତ ରୂପ ଦିଅନ୍ତି, କଲର୍ ସ୍ରଷ୍ଟା ହେଇଥିଲେ ବ୍ରହ୍ମା ସୃଷ୍ଟି କରିକି ବଡ଼ ହେଇଥାନ୍ତି, ଯିଏ ପାଳନ କଲା ଯିଏ ବଢ଼େଇଲା ସେ ହିଁ ବଡ଼, ତେଣୁ ସେ ଦୃଷ୍ଟିରୁ ନିର୍ଦ୍ଦେଶକ ଟିକେ ବଡ଼।
ଏଠି ସାର୍ ଟିକେ ସଫଳତାର ଶ୍ରେୟ ନିଜ ଆଡ଼କୁ ଆଣୁନାହାନ୍ତି ମାନେ ନା ନା ଯାହା ବାସ୍ତବ ମୁଁ ତାହା କହିଲି ନିଜକୁ ବଡ଼ କଲେ କେହି ବଡ଼ ହେଇଯାଏନି ଯାହା ବାସ୍ତବ ମୁଁ ତାହା କହିଲି ବ୍ରହ୍ମା ସୃଷ୍ଟି କରିକି ସିଏ ଅପୂଜା ହେଇକି ରହିଗଲେ ସିଏ ବଡ଼ ହେଇନଥିଲେ କିନ୍ତୁ ଯିଏ ପାଳନ କଲା ଯିଏ ନାଟକଟାକୁ ପ୍ରଥମରୁ ଆରମ୍ଭ କରି ଗତି ବିଗତି ଦେଇକରି ନାଟକ ଶେଷରେ ପହଞ୍ଚେଇଲା କରଦଳୀ ଆଣିଲା ମାନେ ଗାଳି ଆଣିଲା ମାନେ ତାଳି ଆଣିଲା ସବୁ ଯିଏ ଆଣିଲା ସିଏ ହେଉଛନ୍ତି ନିର୍ଦ୍ଦେଶକ ତେଣୁ ସବୁ ପ୍ରାପ୍ୟ ସିଏ ପାଇବା ଦରକାର ଗୋଟେ କାଦୁଅଟା ମୂର୍ତ୍ତିଟାକୁ ସିଏ ପରିଚୁଟ ରଙ୍ଗ ବେରଙ୍ଗ ଦେଇକରି ସିଏ ଦର୍ଶକଙ୍କ ପାଖରେ ଆଦୃତ କଲେ ନା ସିଏ ହିଁ ଶ୍ରେୟ ଆଉ ଦର୍ଶକ ଆକ୍ଟରଙ୍କ ଭୂମିକା ଯେତେ ଭଲ ଗପଟି ହେଲେ ଯଦି ଦର୍ଶକ ଆକ୍ଟରଟି ତାକୁ ନ ଫୁଟେଇବ ସେଥିରେ ବି କିଛି ମୂଲ୍ୟ ନାହିଁ ଗୋଟେ ସାମଗ୍ରିକ ଭାବରେ ସମସ୍ତଙ୍କର ଅଛି ପାହାଚ ପାହାଚ ଦେଇକରି ଅଛି ଆଉ କ'ଣ ତେଣୁ ନିର୍ଦ୍ଦେଶକଟି ନିହାତି ଗୋଟେ ପ୍ରଥମ ପାହାଚ ହେବ ପ୍ରଥମ ଶ୍ରେୟ ତାଙ୍କ ପାଖକୁ ଯିବ ଗୋଟେ ନାଟକ ପ୍ରସ୍ତୁତି ପୂର୍ବରୁ ଆପଣଙ୍କର ମାନେ କନଭରସେସନ୍ କେତେ ଦିନ ଆଗରୁ ଆପଣ ଗୋଟେ ନାଟକ ପାଇଁ ମେଣ୍ଟାଲି ମାନସିକ ପ୍ରସ୍ତୁତି ହୋଇଥାନ୍ତି ଗୋଟେ ବର୍ଷ ସାରା କାମ ଚାଲେ ଯେମିତି ଶରୀର ଭିତରେ ଆମର ପ୍ରତି ମୁହୂର୍ତ୍ତରେ ମାନେ ଯେଉଁ ମଳ ପରିସ୍ରା ତିଆରି ହେଉଛି ଗୋଟେ ସ୍ରଷ୍ଟା ଭିତରେ ସବୁବେଳେ ଗପ ଚାଲିଛି ଗୋଟେ ଛୋଟିଆ କଥା କେଉଁଠି ମନକୁ ଆସିଲା ତାକୁ ଘର୍ଷଣ ମର୍ଜନ କରି ଡିରେକ୍ଟରଙ୍କ ସହିତ ଆଲୋଚନା ପ୍ରଶାସନା କରି ତାକୁ କେମିତି ଗୋଟେ ବଡ଼ ରୂପ ଦିଆଯିବ ତା'ର ଗୋଟେ ମୁଁ ଏ ବର୍ଷ ଗୋଟେ କରିଥିଲି ଗୋଟେ ଦଶମ ଶ୍ରେଣୀ ଇଂଲିଶ ବହିରେ ଗୋଟେ ଲେଟର୍ ଟୁ ଗଡ଼୍ ଯାହାକୁ ଆମେ କଲୁ ସ୍ୱର୍ଣ୍ଣ ମହଲରେ ଆଲ୍ଲାର ସେ ଗେହ୍ଲା ପୁଅ ବହୁ ଆଦୃତ ହେଉଛି ତେଣୁ ଗୋଟେ ଗପ ଯେତେବେଳେ ଗପଟିଏ କୌଣସି ଘଟଣାଟିଏ ନାଟ୍ୟକାର ନିର୍ଦ୍ଦେଶକୁ ବାଧ୍ୟ କରିବ ମୋତେ ତୁ ନାଟକ ଦିଏ ସେତେବେଳେ ସେ ନାଟକ ହିଟ୍ ସାର୍ ଏମିତି ଖୁବ୍ କମ୍ ସମୟ ଭିତରେ ଆପଣଙ୍କୁ ଦିଆଯାଇଛି ଗୋଟେ ସୀମିତ ସମୟ ଭିତରେ ଗୋଟେ କୌଣସି ସିନ୍ ହେଉ କିମ୍ବା କାହାଣୀ ହେଉ ଖୁବ୍ କମ୍ ସମୟ ଭିତରେ ଆପଣ ତାକୁ କ୍ରିଏଟ୍ କରିକି ପ୍ରେଜେଣ୍ଟ କରିଛନ୍ତି ଏମିତି କିଛି ହଁ ସେ ସବୁ ବହୁତ କଥା ହେଇଛି ମାନେ ରେଲସେଲର ହେଇଛି ସିନ୍ଟା ଭଲ ଲାଗିଲାନି ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ତାକୁ ସାଙ୍ଗେ ସାଙ୍ଗେ ଡିସ୍କସନ୍ ସାଙ୍ଗେ ସାଙ୍ଗେ ଲେଖିକିରି ଏବଂ ଭଲ ସଫଳତା ବି ପାଇଛି ଏ ଅଭିଜ୍ଞତା ବି ଅଛି ଯେ ସାଙ୍ଗେ ସାଙ୍ଗେ ହେଇଗଲେ ଯେଉଁ ଜିନିଷଟା ଯେ ଖରାପ ସେ କଥା ନୁହଁ କିନ୍ତୁ ଗୋଟେ ଦୀର୍ଘ ସମୟ ନେଇଗଲେ ତା'ର ବିଚାରଟା ଦୀର୍ଘ ହୁଏ ତା'ର କେଉଁଠି ମାନେ ତ୍ରୁଟି ବିତ୍ରୁଟି ରହିଲା ତାକୁ ସମୟଟା ଠିକ୍ ଭାବରେ ମିଳେ ତେଣୁ ସାଙ୍ଗେ ସାଙ୍ଗେ ଅପେକ୍ଷା କିନ୍ତୁ ପୂର୍ବରୁ ପ୍ରସ୍ତୁତିଟା ଠିକ୍ ଗଣେଶ ରାଉତ ନାଟ୍ୟକାର ଗଣେଶ ରାଉତଙ୍କୁ ବାଦ୍ ଦେଇ ଅନ୍ୟ କେଉଁ ନାଟ୍ୟକାର ଆପଣଙ୍କର ପସନ୍ଦ ସବୁ ସମସ୍ତେ ତ ଭଲ ତଥାପି ମୋତେ ହରବାରିକ କିଶୁ ହୃଷିକେଶ ଷଡ଼ଙ୍ଗୀ ଯାହା ଯିଏ ମୁଁ ନାଟ୍ୟର ଆଦର୍ଶ ଥିଲି ଯାହାଙ୍କ ନାଟକଟାକୁ ମୁଁ ତାଙ୍କ ସାହିତ୍ୟ ସଂଳାପ ମୋତେ ଭାରି ପ୍ରଭାବିତ କରେ ଆଉ ହରବାରିକଙ୍କ ଲାଗେ ଅରୁଣ ବାରିକଙ୍କ ଲାଗେ ଆଉ ଏବେ ଏବେ ତ ଆମର ନୂଆ ଦୀପକ ମୋ ସାନ ଭାଇଟା ପ୍ରଦୀପ ମୋ ସାନ ଭାଇଟା ଏମାନେ ତ ଭଲ ଲାଗନ୍ତି ପ୍ରଥମେ ସାର୍ ଆପଣ କାହା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ ପ୍ରଥମ ହୃଷିକେଶ ଷଡ଼ଙ୍ଗୀ ନାଟକ ହୃଷିକେଶ ଷଡ଼ଙ୍ଗୀ ସ୍ୱର୍ଗରେ ଅଛନ୍ତି ତାଙ୍କ ନାଟକ ମୋତେ ଭଲ ଲାଗେ ତାଙ୍କ ସଂଳାପ ମୋତେ ଭଲ ଲାଗେ ଆପଣଙ୍କ ଯାହାଙ୍କ ସହିତ ଭଲ ଫେଥ୍ ଥାଏ ଆଉ ଗୋଟିଏ ଅନୁଷ୍ଠାନରେ ଆପଣଙ୍କର ସପୋଜ୍ ସେଇ ବର୍ଷରେ ଦୁଇଟି ନାଟକ ଆଉ ଉଭୟଙ୍କ ନାଟକ ପାଖାପାଖି ସିମିଲାର ଥାଏ ଯେତେବେଳେ କୌଣସି ଓଡ଼ିଶାର ସର୍ବଶ୍ରେଷ୍ଠ ମଞ୍ଚ ଭୁବନେଶ୍ୱର ଖଣ୍ଡଗିରି କିମ୍ବା ଏମିତି ଅନ୍ୟ କୌଣସି କମ୍ପିଟିସନ୍ ପ୍ରୋଗ୍ରାମ୍ରେ ଯଦି ଇନକେସ୍ ଆପଣଙ୍କର ନାଟକଟି ପ୍ଲେ ନ ହୁଏ ସେତେବେଳେ ଆପଣଙ୍କର ଅନୁଭୂତି କ'ଣ ତିକ୍ତ ଅନୁଭୂତି ରହିବ ମୁଁ ଭାରି ଖୁସି ହୁଏ ମୋର ଆନନ୍ଦ ମାନେ ସଫଳତାରେ ଆନନ୍ଦ ନାହିଁ କି ବିଫଳତାରେ ମନ ଦୁଃଖ କରିବାର ନାହିଁ କାମ ନାହିଁ ଦୁଃଖର ବିନାଶ ମୁଁ ଗୋଟେ ଭଲ ଜିନିଷ କରିଛି ଯାହା ତାକୁ ସମାଜ ନ୍ୟାୟ ଦେବ ଦର୍ଶକ ଯାହା ନ୍ୟାୟ ଦେବ ତାକୁ ମୁଣ୍ଡ ପାତି ସହି ନେବାକୁ ପଡ଼ିବ ଖୁସି ହେଲେ ଅହଂକାର ଆସିବ ଦୁଃଖ କଲେ ସୃଷ୍ଟି କରିବାର ସୃଜନଶୀଳତାଟା କମିଯିବ ତେଣୁ ନିରପେକ୍ଷ ରହିବ ଯାହା ମିଳିଲା ସେତିକିରେ ଶାନ୍ତି ପ୍ରକୃତ ବୁଦ୍ଧଦେବ କହିଥିଲେ ଯେ ଯେତିକି ମିଳୁଛି ସେତିକିରେ ଶାନ୍ତି ହୁଏ